ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ସର୍ବପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା। ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ କେବେ? ଆମେ ଗାନ୍ଧୀ ଜୟନ୍ତୀ କେବେ ପାଳନ କରୁ? ଅକ୍ଟୋବର ମାସ 2 ତାରିଖରେ ପାଳନ କରୁ। କେଉଁ ମସିହା? ନା 1869 ମସିହା। କେଉଁ ରାଜ୍ୟ? ଗୁଜୁରାଟର ପୋରବନ୍ଦର ଠାରେ। ରାଜ୍ୟ ହେଉଛି ଗୁଜୁରାଟ, ସ୍ଥାନ ହେଉଛି ପୋରବନ୍ଦର। ତ ଏତିକି ଜିନିଷ ମନେ ରହିଲା। ମହାତ୍ମା ଗାନ୍ଧୀଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖ, ଗୁଜୁରାଟ ରାଜ୍ୟର ପୋରବନ୍ଦର ଠାରେ ଜନ୍ମ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାଁ କ'ଣ? କସ୍ତୁରବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ପରୀକ୍ଷାରେ ଆସେ ଯେ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ବା ବୋଲି ସମ୍ବୋଧନ କରୁଥିଲେ। ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ କେଉଁ ମସିହାରେ ବିବାହ କରିଥିଲେ? 1882 ମସିହାରେ ବିବାହ କରିଥିଲେ। ଜନ୍ମ 1869 ଅକ୍ଟୋବର 2, ବିବାହ 1882। ତାମାନେ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ମାତ୍ର 13 ବର୍ଷ ବୟସ ହୋଇଥିଲା ସେତେବେଳେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା, ଯେଉଁଟାକି ଜାଣିବା ନିହାତି ଜରୁରୀ। ଜନ୍ମ ଆମେ ଜାଣିଲେ 1869। ଦେହାନ୍ତ କେବେ? ନା 1948। ଜନ୍ମ 1869 ଅକ୍ଟୋବର 2, ଦେହାନ୍ତ 1948 ଜାନୁଆରୀ ମାସ 30 ତାରିଖ। ଏଇଠି ଇଣ୍ଟ୍ରୋଡକ୍ସନରେ ଦେଇଛି ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ମୋହନଦାସ କରମଚାନ୍ଦ ଗାନ୍ଧୀ। ଡେଟ୍ ଅଫ୍ ବାର୍ଥ 2 ଅକ୍ଟୋବର 1869, 1869 ଅକ୍ଟୋବର ମାସ 2 ତାରିଖ। ପ୍ଲେସ୍ ଅଫ୍ ବାର୍ଥ କେଉଁ ଜାଗାରେ? ପୋରବନ୍ଦର, ଗୁଜୁରାଟ। ଡେଟ୍ ଅଫ୍ ଡେଥ୍ ମୁଁ କହିଲି ଜାନୁଆରୀ 30, 1948। ପ୍ଲେସ୍ ଅଫ୍ ଡେଥ୍ ନ୍ୟୁ ଦିଲ୍ଲୀ। ବାପାଙ୍କ ନାଁ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ ଥିଲା। ମାଆଙ୍କ ନାଁ ପୁତୁଲିବାଇ ଥିଲା। ପତ୍ନୀଙ୍କ ନାଁ ୱାଇଫ୍ କସ୍ତୁରବା। ତ ଏଇଠି ଆମେ ଦେଖିପାରୁଛେ ଇଏ ହେଉଛନ୍ତି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ପତ୍ନୀ। ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବିଷୟରେ ଜାଣିବା, ଯେ ତାଙ୍କର ଏଜୁକେସନ୍ କ'ଣ ଥିଲା। 1882 ମସିହାରେ ବିବାହ ପରେ 1888 ଅକ୍ଟୋବର ମାସରେ, 1888 ଅକ୍ଟୋବର 2ରେ ଜନ୍ମ। ସେଇ ଅକ୍ଟୋବର ମାସରେ, ମନେ ରଖିବା ପାଇଁ କହୁଛି, ସେଇ ଅକ୍ଟୋବର ମାସରେ 1888 ମସିହାରେ ସେ କେଉଁଠିକି ଯାତ୍ରା କରିଥିଲେ? ନା ଇଂଲଣ୍ଡ ଯାତ୍ରା କରିଥିଲେ। କ'ଣ ପାଇଁ ଯାତ୍ରା କରିଥିଲେ? ନା ଲ ପଢ଼ିବା ପାଇଁ, ଆଇନ ଶିକ୍ଷା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ମସିହା 1888, ମାସ ଅକ୍ଟୋବର ମାସ। ପୁନଶ୍ଚ 1891 ମସିହା ଜୁନ ମାସରେ ଆଇନ ଶିକ୍ଷା ସମାପ୍ତ କରି ସେ ପୁଣି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରତ୍ୟାବର୍ତ୍ତନ କରିବା ପରେ ସେ ଭାରତର 2ଟା ସ୍ଥାନରେ ବାରିଷ୍ଟର ଭାବରେ କାର୍ଯ୍ୟ କରିଥିଲେ। ଇମ୍ପୋର୍ଟାଣ୍ଟ କ'ଣ? ନା ଗୋଟେ ରାଜକୋଟ, ଆଉ ଗୋଟେ ହେଉଛି ବମ୍ବେ। ପ୍ରଶ୍ନ ହେବ ଯେ ମହାତ୍ମା ଗାନ୍ଧୀ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ଭାରତର କେଉଁ 2ଟି ସ୍ଥାନରେ ବାରିଷ୍ଟର ଭାବରେ କାର୍ଯ୍ୟ କରିଥିଲେ? ନା ଗୋଟେ ହେଉଛି ରାଜକୋଟ, ଆଉ ଗୋଟେ ହେଉଛି ବମ୍ବେ। କେଉଁ ମସିହାରେ? ନା 1891 ମସିହାରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। 1891 ମସିହା ଜୁନ ମାସରେ। ଠିକ୍ ଅଛି। ତାପରେ ଦେଖିବା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେ ପ୍ରଶ୍ନ ହେବ ଯେ କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କରିଥିଲେ? ନା ଦାଦା ଅବଦୁଲ୍ଲା। ତାଙ୍କ ନାଁ କ'ଣ? ଦାଦା ଅବଦୁଲ୍ଲା।
कोठिकी यात्रा करथिले दक्षिण आफ्रिका। दक्षिण आफ्रिकार केउं स्थान नाटाल नामक स्थान इम्पोर्टाट नाटाल दक्षिण आफ्रिकार नाटाल नामक स्थान को यात्रा करथिले। एइठी देखि पारुथुबे चित्र महात्मा गांधीଙ୍କର। तो एतिकी जिनस हेगला आमर 1888 अक्टोबर रे इंग्लैंड यात्रा आईन शिक्षापी 1891 जून मसरे प्रत्यावर्तन भारतर दुईटी स्थान में बारिस्टर भाव में कार्य एक रे राजकोट दुई रे बॉम्बे पुनश्च से दादा अब्दुल्ला नामक जड़े भारतीय मुसलमान व्यवसायी मकदमा लड़ाई दक्षिण आफ्रिकार नाटाल नामक स्थान को यात्रा करथिले। वर्तमान नेक्स्ट देखिबा वर्ण वैषम्य नीति। सम शब्दर अर्थ होची समान, विषम शब्दर अर्थ होची असमानता। तामाने वर्ण को लेकिरी भेद करा जाउथला, मु कला तू गोरा। बर्तमान एटा होची कोन ना वर्ण शरीरर रंग को लेकिरी जेतेबेले भेदभाव करा जाए ताकू कहा जाए वर्ण वैषम्य। आउ ए वर्ण वैषम्य नीति किए करथिले इंग्रेज माने करथिले। काहा काहा पाई ए नीति ना कृष्णांग। कृष्ण शब्दर अर्थ होची कला, अंग माने पार्ट्स। कृष्णांग आफ्रिकीय मानक सहित एवं भारतीय मानक मध्य सेठे भारतर लोक माने मध्य बसवास करथिले दक्षिण आफ्रिकार। आउ कृष्णांग आफ्रिकीय एमानंकु कौन ना वर्ण वैषम्य नीति पाई अत्याचार करा जाउथिला। कौन कौन सेमानंक ऊपर अत्याचार करा जाउथिला, सेमाने क्यों क्यों कष्ट भोगुथिले। प्रथमे देखिबा 1 नंबर पॉइंट भोट दबार अधिकार नथिला, भोट दे परिबे नहीं। जदि भी भोट देवे ताहले कौन करिया पड़ुथला ना नाम पंजीकरण करने सहित जदि भोट देवे ताहले निर्वाचनर भोट टैक्स मध्य निर्वाचन कर देबाकू पड़ुथला। 3 नंबर पॉइंट देखिबा सेमानंकर बसति पई जनकीर्ण आउ अस्वास्थ्यकर। जनकीर्ण माने जोठी बहुत कम लोक बसवास करथुवे, दुई रे अस्वास्थ्यकर परिवेश जोठी रहिबा माने रोग हबार संभावना बहुत अधिक से भलिया परिवेश उद्दिष्ट करा जाइथिला। राति 9टा परे सेमाने घरु आउ बाहर को बाहरी पारु नथिले। जदि माने अत्यावश्यक स्थल मध्य हुए ताहले मध्य सेमाने बाहर को बाहरी पारिबे नाही। माने एटा केते केते बड़ अत्याचार हो पारे। माने गोटे बंधन क्या भी भल लगे ना। जदि आम गोटे पिंपुड़ी की भी आंगुठी देखोचे ताहले सी मध्य बाट बुलिकी पलाउची। राति 9टा पर बाहर को बाहरी पारिबो नाही माने एटा एक प्रकार बंधन, एक प्रकार अत्याचार। काहाकू नेइकिरी ना वर्ण को नेइकिरी। को माने करथिले इंग्रेज माने। इंग्रेज मानकर वर्ण कौन थिला गोरा थिला। आफ्रिका मानकर भारतीय मानकर तांको तुलन में निहाती फिका थिला। तेणु से माने एई सब नीति आपणैथिले, अत्याचार करथिले। कहा उपरे भारतीय मानक उपरे, कृष्णांग आफ्रिका मानक उपरे। 5 नंबर पॉइंट देखिबा जनसाधारण पाद चला रास्ता व्यवहार करि पारुनथिले। साधारण भाव जो पाद चला रास्ता मध्य से माने व्यवहार करिया पई सक्षम होउनथिले। 6 नंबर पॉइंट सेमाने रेलगाड़ी प्रथम बा द्वितीय श्रेणी कोठर रे यात्रा करि पारुनथिले। फर्स्ट क्लास बगी और सेकेंड क्लास बगी सेथिरे मध्य सेमाने यात्रा करि पारिबे नाही। 7 नंबर पॉइंट कौन कहूँ व्यवसायी बणिक जहाज मालिक श्रमिकों को श्वेतांग माने कौन बोली संबोधन करथिले कुली बोली संबोधन करुथिले। किए इंग्रेज माने। सी व्यवसायी हुंतु, से बणिक हुंतु, से मालिक हुंतु, से श्रमिक हुंतु, जी भी हुंतु, जदि भारतीय ताहले तांको कौन बोली संबोधन करा जिवो कुली बोली संबोधन करा जिवो। माने शारीरिक और मानसिक भाव में जेते प्रकार अत्याचार करहब से माने करुथिले यथा संभव। वर्तमान आमे देखिबा
ଏଇଠି କିଛି ପିକ୍ଚର୍ସ ଆଡ଼୍ କରାଯାଇଛି। ଏଠି ଲେଖା ହେଇଛି नो ଭୋଟ୍, ତାମାନେ ଭୋଟ୍ ଦେବାର ଅଧିକାର ନଥିଲା। ବର୍ଣ୍ଣବୈଷମ୍ୟ ନୀତି କ'ଣ ଯଦି ପଡ଼ିବ ତାହେଲେ ଆମେ ଲେଖିପାରିବା। ଆଉ କ'ଣ ଭୋଟ୍ ଦେବାକୁ ହେଲେ ବି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ରାତି 9ଟା ପରେ ଆଉ ବାହାରକୁ ବାହାରି ପାରିବେ ନାହିଁ। ପାଦ ଚଲା ରାସ୍ତା ବ୍ୟବହାର କରିପାରିବେ ନାହିଁ। ଟ୍ରେନର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରିବେ ନାହିଁ। ଆଉ ସିଏ ବ୍ୟବସାୟୀ ହୁଅନ୍ତୁ, ବଣିକ ହୁଅନ୍ତୁ, ଜାହାଜ ମାଲିକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଇଂରେଜମାନେ ତାଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି। ଏଠି ଗୋଟେ ଚିତ୍ର ଅଛି, ଦେଖିପାରୁଥିବେ, କୁଲି ବୋଲି ସମ୍ବୋଧନ କରୁଥିଲେ। ବର୍ଣ୍ଣବୈଷମ୍ୟ ନୀତି ଯଦି ପଡ଼ିବ ଆମେ ନିଶ୍ଚିତ ଭାବରେ ଲେଖିପାରିବା। ନେକ୍ସଟ ଦେଖିବା। ଗାନ୍ଧିଜୀଙ୍କ ଉପରେ ଅତ୍ୟାଚାର, ସେଇଟା କେବଳ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ନଥିଲା, ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅତ୍ୟାଚାର ସମ୍ଭାଳିବା ପାଇଁ ପଡ଼ିଥିଲା। କ'ଣ ପାଇଁ ନା ସେ ଦକ୍ଷିଣ ଆଫ୍ରିକାର, ଆମେ ୟା ପୂର୍ବରୁ ପଢ଼ିଥିଲେ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ କେଉଁଠିକି ଯାତ୍ରା କରିଥିଲେ? ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କରୁଥିଲେ। ସେଠି ଯେଉଁ ଭାରତୀୟମାନେ ବର୍ଣ୍ଣବୈଷମ୍ୟ ନୀତିର ଶିକାର ହୋଇଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀ ଗଲେ ତାଙ୍କୁ କ'ଣ କ'ଣ ସହିବାକୁ ପଡ଼ିଥିଲା ସେ ବିଷୟରେ ଦେଖିବା। କଚେରୀ ଭିତରେ ପଗଡ଼ି କାଢ଼ିବା ପାଇଁ ପଡ଼ିଥିଲା। ଯେତେବେଳେ ପଗଡ଼ି ଭାରତୀୟମାନଙ୍କର ସଂସ୍କୃତି, ଯେତେବେଳେ ସେଠି କ'ଣ କରାଗଲା ନା ଏଇ ବର୍ଣ୍ଣବୈଷମ୍ୟ ନୀତି ପାଇଁ ତାଙ୍କୁ କ'ଣ କରାଗଲା, ନିଜର ସଂସ୍କୃତିକୁ ମଧ୍ୟ ତମେ ସେଠି ଶୋ କରିପାରିବ ନାହିଁ, ତେଣୁ ତମେ ପଗଡ଼ି କାଢ଼ିକିରି ରଖିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। ରାତି 9ଟା ପରେ ମହାତ୍ମା ଗାନ୍ଧୀ ଗୋଟିଏ ଥର କ'ଣ କରିଥିଲେ ନା ପାଦ ଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ମନା କରାଯାଇଥିଲା ଯେ ରାତି 9ଟା ପରେ କୌଣସି ବି ଭାରତୀୟ ଚାଲିପାରିବେ ନାହିଁ। ରାତି 9ଟା ପରେ ପୁଣି ପାଦ ଚଲା ରାସ୍ତା ବ୍ୟବହାର କରିଥିଲେ, ତେଣୁ ତାଙ୍କୁ ପୋଲିସ ଆକ୍ରମଣ ଶିକାର ହେବାକୁ ପଡ଼ିଥିଲା। 3 ନମ୍ବର ପଏଣ୍ଟ କ'ଣ କହୁଛି? ସମସ୍ତ ହୋଟେଲ କୋଠରୀ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଯେତେକ ହୋଟେଲ କହିଲେ ନା ନା ଆପଣ ଭାରତୀୟ, ଆପଣଙ୍କୁ କୌଣସି ପ୍ରକାର ହୋଟେଲରେ ରହିବା ପାଇଁ ଦିଆଯିବ ନାହିଁ। 4 ନମ୍ବର ପଏଣ୍ଟ କ'ଣ କହୁଛି? ସେ ଥରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଠେଲିକିରି ବାହାର କରିଦିଆଯାଇଥିଲା ତାଙ୍କ ଜିନିଷପତ୍ର ସହିତ, ଯେ ତୁମେ ଭାରତୀୟ, ତୁମେ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବ ନାହିଁ। ତ ଏଇସବୁ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିଲା। କାହାକୁ? ମହାତ୍ମା ଗାନ୍ଧୀଙ୍କୁ। ବର୍ତ୍ତମାନ ଆମେ ଦେଖିବା ଯେ ତାପରେ ମହାତ୍ମା ଗାନ୍ଧୀ କ'ଣ କଲେ। ଏଇ ବକ୍ସଟା ଭିତରେ ଲେଖିବା କ'ଣ କ'ଣ ଅଛି। ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା ଏବଂ এইଠି ଗୋଟେ ଜିନିଷ ଆମେ ଡିସ୍କସନ୍ କରିବା ଯେ ଯେତେବେଳେ ଗୋଟେ ସାଧାରଣ ଲୋକ ଉପରେ ଅତ୍ୟାଚାର ହୁଏ ସେ ସେତେବେଳେ ସହିଯାଏ, ତା ପାଖରେ ଆଉ କିଛି ବିକଳ୍ପ ନଥାଏ। କ'ଣ ପାଇଁ ନା ନା କୌଣସି ପ୍ରକାର ଯେତେବେଳେ ଜ୍ଞାନ ନଥାଏ ସେତେବେଳେ ଅତ୍ୟାଚାରଟାକୁ ସହିବାକୁ ପଡ଼େ। ମହାତ୍ମା ଗାନ୍ଧୀଙ୍କ ପରିକା ଲୋକ ସେ ଇଂଲଣ୍ଡରେ କ'ଣ କରିଥିଲେ ନା ଆଇନ ଶିକ୍ଷା ଅଧ୍ୟୟନ କରିକିରି ଆସିଥିଲେ, ତେଣୁ ଜଣେ ସାଧାରଣ ଲୋକ ଅତ୍ୟାଚାରକୁ ସମ୍ଭାଳି ଯାଇପାରେ, କିନ୍ତୁ ଯିଏ ବିଦ୍ୟା ଜାଣିଛି ସେ କଦାପି ଅତ୍ୟାଚାରକୁ ସହିବ ନାହିଁ। ସେ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। କ'ଣ କ'ଣ କଲେ ପ୍ରଥମେ ଦେଖିବା। 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କେଉଁଠି ଗଠନ କଲେ? ନା ଦକ୍ଷିଣ ଆଫ୍ରିକା। ସ୍ଥାନ କ'ଣ ଥିଲା? ନା ନାଟାଲ। ନାଟାଲ ଭାରତ କଂଗ୍ରେସ କିଏ ଗଠନ କଲେ? ମହାତ୍ମା ଗାନ୍ଧୀ ଗଠନ କଲେ। କେଉଁ ମସିହା? 1894 ମସିହା। ନେକ୍ସଟ, ଜନସାଧାରଣଙ୍କର ଅବଗତି ପାଇଁ ଇଣ୍ଡିଆନ ଓପିନିଅନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଡିଆନ ଓପିନିଅନ୍ ନାମକ ଗୋଟିଏ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଜନସାଧାରଣଙ୍କର ଅବଗତି ପାଇଁ ଯେ ଆମେ ଏତେ ଏତେ ସବୁ ଅସୁବିଧାର ଶିକାର ହେଉଛେ। ସତ୍ୟ ଓ ଅହିଂସା ଉପରେ ସେ ଆଧାରିତ ଗୋଟିଏ ଅସ୍ତ୍ରର ପ୍ରୟୋଗ କଲେ, ଯାହାର ନାଁ ହେଉଛି ସତ୍ୟାଗ୍ରହ। ସତ୍ୟାଗ୍ରହ ଶବ୍ଦର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ତ ଆମେ କ'ଣ ଜାଣିଲେ
ନା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଲା। କ'ଣ କଚେରୀ ଭିତରେ ପଗଡ଼ି କାଢ଼ିବାକୁ ପଡ଼ିଥିଲା। ରାତି 9ଟା ପରେ ଗୋଟେ ଥରେ ପାଦ ଚଲା ରାସ୍ତା ବ୍ୟବହାର କରୁଥିବାରୁ ପୋଲିସ ଆକ୍ରମଣର ଶିକାର ହେବାକୁ ମଧ୍ୟ ତାଙ୍କୁ ପଡ଼ିଥିଲା। କୌଣସି ପ୍ରକାର ହୋଟେଲରେ ତାଙ୍କୁ ରହିବା ପାଇଁ ଦିଆଯାଇନଥିଲା। ପ୍ରଥମ ଶ୍ରେଣୀରେ ଗୋଟିଏ ଥର ଯାତ୍ରା କରୁଥିବା ସମୟରେ ତାଙ୍କୁ ଏବଂ ତାଙ୍କର ଜିନିଷକୁ ମଧ୍ୟ ପଦାକୁ ବାହାର କରିଦିଆଯାଇଥିଲା। ତ ଏତେ ସବୁ ଅପମାନକୁ ସମ୍ଭାଳି ନ ପାରି ମହାତ୍ମା ଗାନ୍ଧୀଙ୍କର ମନ ବିଦ୍ରୋହୀ ହୋଇ ଉଠିଥିଲା ଏବଂ ସେ 1894 ମସିହାରେ ଗୋଟିଏ ରାଜନୈତିକ ଦଳ ଅନୁଷ୍ଠାନ କରିଥିଲେ ଯାହାର ନାଁ ଥିଲା ନାଟାଲ ଭାରତୀୟ କଂଗ୍ରେସ। ଆଉ ଗୋଟିଏ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ ଯାହାର ନାଁ ଥିଲା ଇଣ୍ଡିଆନ ଓପିନିଅନ। ଆଉ ସେ ଗୋଟିଏ ଅସ୍ତ୍ରର ପ୍ରୟୋଗ କରିବା ଆରମ୍ଭ କଲେ ଯାହାକି ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଥିଲା। କ'ଣ ତାର ନାଁ? ସତ୍ୟାଗ୍ରହ। ବର୍ତ୍ତମାନ ଏଇଠି ଦେଖିବା ଗୋଟେ ଚିତ୍ର ଆଡ଼ କରାଯାଇଛି। ଇଣ୍ଡିଆନ ଓପିନିଅନ ଦେଖିପାରୁଥିବେ, ଇଣ୍ଡିଆନ ଓପିନିଅନ ସମ୍ବାଦ ପତ୍ରିକା। ଏଇଠି ଲେଖା ହେଇଛି ଦ ନାଟାଲ ଇଣ୍ଡିଆନ କଂଗ୍ରେସ। କେଉଁ ମସିହା? ଏଇଠି ଦେଖିପାରୁଥିବେ 1894 ମସିହା। ନାଟାଲ ଭାରତ କଂଗ୍ରେସ ଯେଉଁ ରାଜନୈତିକ ଦଳ ଗଠନ କରିଥିଲେ। ନେକ୍ସଟ ଦେଖିବା ଫାଷ୍ଟ ମୁଭମେଣ୍ଟ ଇନ୍ ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ତାଙ୍କର ପ୍ରଥମ ଆନ୍ଦୋଳନ କେଉଁଭଳି ଭାବରେ ସେ କରିଥିଲେ? 1906ରେ ବାଧ୍ୟତାମୂଳକ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ରଖିବା ପାଇଁ ବାଧ୍ୟତାମୂଳକ କରାଗଲା। କାହା ପାଇଁ? ନା ଭାରତୀୟମାନଙ୍କ ପାଇଁ। 1906 ମସିହାରେ ଯେ ସମସ୍ତ ଭାରତୀୟମାନେ ସେମାନେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ରଖିବେ। ଆଉ ଏଇଟା ମାଣ୍ଡାଟୋରୀ, ବାଧ୍ୟତାମୂଳକ ନିଶ୍ଚିତ ଭାବରେ ରଖିବେ। 1906 ସେପ୍ଟେମ୍ବର 11 ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, এই ସ୍ଥାନର ନାଁ ମନେ ରଖିବା। ସ୍ଥାନର ନାଁ ହେଉଛି ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର। ମସିହା କ'ଣ? 1906 ସେପ୍ଟେମ୍ବର 11 ତାରିଖ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଭାରତୀୟମାନେ ଏହାକୁ କଳା ଆଇନ କହିକିରି ବିରୋଧ କଲେ। କ'ଣ ଆଇନ? କଳା ଆଇନ କହିକିରି ବିରୋଧ କଲେ। କାହାକୁ? ନା ଏଇ ଯେଉଁ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ରଖିବା ବାଧ୍ୟତାମୂଳକ ଯେତେବେଳେ କଲେ, ଏହାକୁ କ'ଣ ବୋଲି କହିକିରି ବିରୋଧ କରାଗଲା? ନା କଳା ଆଇନ। ସେଇ ସଭାଟା କେଉଁଠି ଅନୁଷ୍ଠିତ ହୋଇଥିଲା? ନା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର। ପ୍ଲେସ୍ର ନାଁ ମନେ ରଖିବା, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର। ମସିହା ସେଇ 1906 ମସିହାରେ ଇଂରେଜମାନେ ଏଇ ଆଇନ ପ୍ରଣୟନ କଲେ। ଆଉ 1906 ମସିହା ସେପ୍ଟେମ୍ବର ମାସ 11 ତାରିଖରେ କ'ଣ କରାଗଲା? ନା ଏହାକୁ କଳା ଆଇନ କହିକିରି ବିରୋଧ କରାଗଲା। ଆଉ ମହାତ୍ମା ଗାନ୍ଧୀଙ୍କୁ ଜୋହାନ୍ସବର୍ଗ କାରାଗାରଠାରେ ବନ୍ଦୀ କରାଗଲା। ସେଇ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ନିକଟରେ ଗୋଟିଏ ସଭାରେ ଉପସ୍ଥିତ ଭାରତୀୟମାନେ ଏହାକୁ କଳା ଆଇନ କହି ବିରୋଧ କଲେ। ଆଉ ସେଇ ଯେଉଁ କାରାଗାରରେ ମହାତ୍ମା ଗାନ୍ଧୀଙ୍କୁ ବନ୍ଦ କରାଗଲା। କ'ଣ ପାଇଁ? ନା ସେ ବିରୋଧ କଲେ এই ଆଇନକି। ତେଣୁ ତାଙ୍କୁ କ'ଣ କରାଗଲା? ନା ସେ ଜୋହାନ୍ସବର୍ଗ କାରାଗାରରେ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ଆଉ ସେ ସର୍ବପ୍ରଥମେ ଏହି ଆଇନ ବିରୁଦ୍ଧରେ କ'ଣ କଲେ? ନା ସତ୍ୟାଗ୍ରହ। ୟା ପୂର୍ବରୁ ଯେଉଁ ଅସ୍ତ୍ରର ନାଁ ଆମେ ପଢ଼ୁଥିଲେ ସତ୍ୟ ପ୍ରତି ଆଗ୍ରହ, ସେଇ ସତ୍ୟାଗ୍ରହର ପ୍ରୟୋଗ ପ୍ରଥମ ଥର ପାଇଁ କରିଥିଲେ। କେଉଁ ମସିହାରେ? 1906 ମସିହା। 1906 ସେପ୍ଟେମ୍ବର 11 ତାରିଖ। ବର୍ତ୍ତମାନ ଦେଖିବା ଦେଶାନ୍ତର ଗମନ ନିଷେଧ ଆଇନ କ'ଣ? ଏଠି ଗମନକୁ କାଟିଦେବା। ଦେଶାନ୍ତର ଗମନ ନିଷେଧ ଆଇନରେ ଭାରତୀୟମାନେ 1908 ଅଗଷ୍ଟ ମାସରେ ନାଟାଲ ସୀମା ପାର ହେଲେ। ନାଟାଲ ସୀମା ପାର ହେଇକିରି କେଉଁ ଜାଗାକୁ ଗଲେ? ମନେ ରଖିବା, ଟ୍ରାନ୍ସଭାଲ। ଟ୍ରାନ୍ସଭାଲ ଗୋଟେ ଜାଗା ଅଛି, ସେଇ ସୀମାକୁ ପାର ହେଇକିରି ଟ୍ରାନ୍ସଭାଲକୁ ଯିବା ପାଇଁ ଚେଷ୍ଟା କଲେ।
इंग्रेज मैंने कही जे यही सीमा को ही कहीं पार करें ना कौन भारतीय मैंने यही सीमा को पार करें जीवे ना से आईन ना कौन है ना देशांतर गमन निषेध आईन या पूर्वर 1906 मसीह जो आईन करते सेटा कौन थिला ना बाध्यतामूलक भाव में निजर पंजीकृत आंगुली छपा पंजीकृत प्रमाणपत्र को निज पाखर रखिए पुणी द्वितीय थर कौन करागला ना देशांतर गमन निषेध आईन देशांतर गमन माने नाटाल सीमा पार होकर ट्रांसवाल को जाइपारे ना ए आईन को कहगला देशांतर गमन निषेध आईन कौ मसीहा 1908 अगस्ट आंगुली छपा पंजीकृत प्रमाणपत्र केबे 1906 केबे ता विरोध में विद्रोह करागला बा सत्याग्रह प्रयोग करागला 1906 सेप्टेम्बर मास 11 तारिख कौ स्थान में जोहान्सबर्ग एम्पायर थिएटर यहाँ कौ आईन कहीकि विरोध करागला कला आईन कहीकि महात्मा गांधी को जो कारागार रे बंदी करागला से कारागार ना कौन थिला जोहान्सबर्ग कारागार आमे पढ़िबा सहित सहित एको रिविजन मध्य करि चलुथबा ये देखा ये स्थानटा देखिपे समस्ते ये लिखाई नाटाल ये जगहटा कौन ट्रांसवाल तो यही सीमाटा को पार होकर यही सीमा को पार होकर